ଆଳୁକୁ ନେଇକରି ପୁଣି ଯୋଗାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର ଗୋଟେ ବିସ୍ଫୋରକ ବୟାନ ଦେଇଛନ୍ତି ଆଳୁ ତ ଓଡ଼ିଶାରେ ପ୍ରାୟ ବର୍ତ୍ତମାନ ଠିକ୍ ଠାକ୍ ହେଇଗଲାଣି ଉପଲବ୍ଧ ହେଲାଣି ମୂଲ୍ୟ ବି ସୁଲଭ ହେଲାଣି ଆଳୁ ପହଞ୍ଚିଲାଣି ଉତ୍ତରପ୍ରଦେଶରୁ କିନ୍ତୁ ବର୍ତ୍ତମାନ ଯେଉଁ କୃଷ୍ଣଚନ୍ଦ୍ର ପାତ୍ରଙ୍କର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେଉଁଟା କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ পঞ্জাবর বরং আলু আনবে বেঙ্গল আলু আনিবে না ওড়শার তার সই মানু বন্ধা পকাই বেঙ্গল আলু আনিব না কিন্তু এইভাবে কথা যে বেঙ্গল পড়োশী রাজ্য সেটি কসুবিধা হয়েছে কী সে রাজ্য আলু দে এবং ওড়শা বর্তমান আনবা প্রস্তুত নুঁ এ বিষয়ে জিতার চণে মো বিপিন দাস নমস্কার দিদী আলু বাবাং আলু সেইটা কম্পেয়াৰ কৰো নাই কিন্তু আমাৰ আৱশ্যকতা পূৰণ হ'ব দৰকাৰ আমাৰ আৱশ্যকতা যি পূৰণ কৰি পাৰিব সেই ৰাজ্যৰ আমি আলু আনিব সমাধান কৰা বিধানসভাৰে কৈছো আমি যাঞ্চ প্ৰক্ৰিয়া আৰম্ভ হৈ যায় ই কে ৱাই চিষ্টম লাগু কৰো অমিকা তুমি জনা পি যিধিকাৰী কি আ ফলছ কাৰ্ড গুড়ক সব কৰি

ମମତା ବାନାର୍ଜୀ ପଶ୍ଚିମ ଗୋଟେ ଗୋଟେ ଦେଶ ବୋଲି ଭାବନ୍ତି ଏବଂ ସେ ଦେଶର ସେ ପ୍ରଧାନମନ୍ତ୍ରୀ ସେଠି ସେ ଯେଉଁ ଆଇନ କରିବେ ତାଙ୍କୁ ତାଙ୍କର ପଡ଼ୋଶୀ ଦେଶମାନେ ମାନିବାକୁ ବାଧ୍ୟ ରାଜ୍ୟ ନୁହେଁ ଆଜ୍ଞା ଦେଶ ଦେଶ କଣ୍ଟ୍ରି ଆମେ କଣ୍ଟ୍ରି କଥା କହୁଛୁ ଯେମିତି କେନ୍ଦ୍ରର କୌଣସି ଆଇନ ଯେହେତୁ ସଂଘୀୟ ବ୍ୟବସ୍ଥା କିଛି ଆଇନ ଅଛି ସିଧାସଳଖ କେନ୍ଦ୍ର ଲଗୁ କରାଇବ କିଛି ଆଇନ ଅଛି ରାଜ୍ୟମାନେ ତାଙ୍କୁ ଲାଗୁ କରିବେ ଆବଶ୍ୟକ ପଡ଼ିଲେ ତାକୁ ସଂଶୋଧନ କରିପାରିବେ କିମ୍ବା ଲଗାଇ ପାରିବେ ନାହିଁ ବାଧ୍ୟ ନୁହନ୍ତି ଏଭଳିଆ ମଧ୍ୟ କିଛି ପ୍ରବିଧାନ ଅଛି ଯେଉଁଟାକି ଯେମିତି ଆୟୁଷ୍ମାନ ଯୋଜନା ମମତା ଲଗାଇନଥିଲେ ନବୀନ ଲଗାଇଲେ ନାହିଁ ଏମାନେ ସ୍ୱତନ୍ତ୍ର ଦେଶ ବୋଲି ଭାବୁଥିଲେ ଇଏ ଚବିଶ ବର୍ଷର ଶାସକ ସିଏ ହେଉଛନ୍ତି ଦଶ ବର୍ଷର ପନ୍ଦର ଚାଲିଛି ଦଶ ବର୍ଷର ଶାସକ তো সেটা কু সে ভাবছেন সে পাকিান যেমন স্বতন্ত্র প্রদেশ সেটা পাকিান এটিপি কেউ সেটি হিন্দু মান তাঁকর সে দ্বিতীয় শ্রেণী নগরিক প্রথম শ্রেণী নগরিক হচ্ছেন অন হিন্দু মুসলমান কু তো তাহলে সেটি দুর্গা পূজা হুয়ে ব্যাান হুয়ে সেটি মুসলমান পর্ব অটকে আরাম হয়ে যায় সেটি কোহা হিন্দু মানে টিকি নমনীয় হতন্তু মুসলমান কিন্তু বাড়ি পিটা করতে ତାଙ୍କୁ କିଛି କୁହାଯାଏନି ତାଙ୍କିରି ମନ୍ତ୍ରିମଣ୍ଡଳରେ ଜଣେ ହିନ୍ଦୁ ମନ୍ତ୍ରୀ ଜଣେ ବନ ବିଭାଗର ମହିଳା କର୍ମଚାରୀଙ୍କୁ ଅପମାନିତ କଲେ ତାକୁ ଇସ୍ତଫା ଦେବା ପାଇଁ ବାଧ୍ୟ କଲେ ତାଙ୍କିରି ଦଳର ଜଣେ ନେତା ଗଣଧର୍ଷଣ କରିକି ଧରା ପଡ଼ିଲେ ତାଙ୍କର କିଛି ବହିଷ୍କୃତ ହେଲେ ନାହିଁ କାରଣ ସେଇଟା ହେଉଛି ପାକିସ୍ତାନ ସେଠି ଯେ ପ୍ରଥମ ନାଗରିକ ହେଉଛନ୍ତି ମୁସଲମାନ ବର୍ଗର ଦ୍ୱିତୀୟ ଶ୍ରେଣୀର ନାଗ ନାଗର ନାଗରିକ ହେଉଛନ୍ତି ହିନ୍ଦୁ ଧର୍ମାବଲମ୍ବୀ ଏଭଳି ଗୋଟିଏ ଅନୁଭବଟି ସେଇଠି ହେଉଛି ଲୋକଲୋଚନରେ ଆଲୋଚନା ହେଉଛି ଆମେ ଏଇଟା କହୁନୁ ଆଜ୍ଞା ଲୋକ କହୁଛନ୍ତି ତ ତାଙ୍କର କଥା ହେଲା ମୁଁ ରପ୍ତାନୀ କରୁଛି ଆଳୁ ଡଲାରରେ ପଇସା ଆସିବା ଦରକାର ଏ ଓଡ଼ିଶାବାଲା ଟାକା ଦେଇଛେ ଡଲାର ଦିଛେ ନା ତେଣୁ ବନ୍ଦ କରିଦେଇଥିଲେ ତ ନବୀନ ବାବୁଙ୍କ ପ୍ରତି ତାଙ୍କର ଗୋଟିଏ ଭଲ ସମ୍ପର୍କ ଥିଲା নবীন বাবু চিঠি দেলে টিকে হলে মমতা কিন্তু চিঠি কুকি ওড়িশে অস্মিতা আয়োধ করি আসি ভারতীয় জনতা পার্টি সরকার সহজে গ্রহণ কলা না এবং বিজু জনতা দলর লোক মানে যে প্রচার প্রসার কলে যে আমি দে মমতা বানার্জী আলু দেবে দে এইটা ଓଡ଼ିଶା ସରକାର ପ୍ରତି ଓଡ଼ିଶା ସରକାର ସମ୍ମାନର ପ୍ରଶ୍ନ ନେଲା ସରକାର ଜଣେ ଯୋଗାଣ ମନ୍ତ୍ରୀ ଜଣେ ମୁଖ୍ୟମନ୍ତ୍ରୀ ଜଣେ ଆଉ ଜଣେ ବିରୋଧୀ ଦଳ ନେତା ଚିଠି ଦେବେ ଏବଂ ତାଙ୍କ ଚିଠିରେ ଆଳୁ ଆସିବ ଏ କଥାଟାକୁ ଓଡ଼ିଶା ଜନସାଧାରଣ ଗ୍ରହଣ କଲେ ନାହିଁ ଏବଂ ଗ୍ରହଣ କଲେ ନାହିଁ ବୋଲି ବର୍ତ୍ତମାନ ମୋହନ ସରକାରଙ୍କର ମନ୍ତ୍ରୀ ଏବଂ ମୋହନ ମୋହନ ଚରଣ ମାଝି ଏଇଟାକୁ ବୁଝିଲେ ଯାହା ପାଇଁ आउ पश्चिमबर गुरुत्व देले नै अर्थात् नवीन बाबुको चिठी जो ममता फसले त बर्तमान कहाँ होला बारम्बार जोगाण मन्त्री कि आज आुणले उत्तर प्रदेश आलु सर्ट पश्चिम बरङ प्जबरु आलु आणबु पश्चिमबङ आम आउँछ आलु आणबु नै ए वार्ता देले ना ତ ସିଧାସଖ କହିବାକୁ କହିବାକୁ ଗଲେ ଯେଉଁ ବିଜୁ ଜନତା ଦଳ ଯେଉଁ ରାଜନୀତି କରୁଥିଲା ବହୁତ ଲୋକ କହୁଛନ୍ତି ଯେ ମମତା ବାନାର୍ଜୀକୁ ନବୀନ ବାବୁ ଆଜ୍ଞା ଚିଠି ଦେଇକି ମନା କଲେ ଆଳୁ ଦିଅନି ତା'ପରେ କହିଲେ ମୁଁ ଚିଠି ଦେଲେ ଦେବ ସେଇଟା ଭୁଲ କଥା କାରଣ ମମତା ବାନାର୍ଜୀ ଗୋଟେ ଅହଙ୍କାରୀ ଲୋକ ସିଏ ରାତିରେ ଯେଟା ଭାବେ ଭାବନ୍ତି ସେଇଟା ସକାଳେ କରନ୍ତି ଏବଂ ସେ ଗୋଟେ ଆଲୋଚନା ରହିବେ তাঁর ইগো কাম করি ওড়শা কু আলু বন্ধ করে দেবে গোড়াত পড়ি আপনার যাই পড়বে তাঁকর যে গুন্ডা মানে অনেক তাঁর পোষবে চলশ পচাশ টাকা গোট্রক তারপরে সে ছাড়ি দেবে কিছু দিন পরে এমনি ছাড়ি থে তো বর্তমান সেঠিকা চাষী মানে মমতা বানার্জী উপরে পুরা রগিগলে যে এমতি অবস্থা আসল সে আলুক নেই কোঁ করে কারণ আসাম সেপটের মনে করে मु ने नी उत्तर प्रदेश आनी आसाम, करनी। आसाम को आर्तमान आसाम से पश्चिम बंगू आलु नबना तो दुई रप्तानी राज्य जरा प्रमुख रप्तानी राज्य आसाम ओडा ये बर्तन आलु नौना तो बर्तमान पश्चिम ओशार आषी एवं जो कोल्ड स्टोरेजर मालिक मैंने मुंडे हाथ दे बस एटा लस हुए ଯଦି ଏ ଷ୍ଟକ୍ଟାକୁ ସେମାନେ ବିକି ନପାରନ୍ତି ତାହେଲେ ଟଙ୍କେ ଦୁଇ ଟଙ୍କା ନାଇଁ ହଜାର ହଜାର କୋଟି ଟଙ୍କାର ଲସ୍ ହେବ ସର୍ବପ୍ରଥମେ ସେ ମଣିଷ ଲୋକର ଯେଉଁ ଲୋକଟି ଏଠି ରଖିଛି ଯେଉଁ ବ୍ୟବସାୟଟି ଏଠି ଷ୍ଟକ୍ କରି ରଖିଛି ତା'ର ଆର୍ଥିକ ମାନଦଣ୍ଡ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ ଯେଉଁ କୋଲ୍ଡ ଷ୍ଟ୍ରେଜ ମାଲିକମାନେ ଅଛନ୍ତି ସେ ହାତ ଡେକିଦେବେ ତାଙ୍କୁ ଭଡ଼ା ଦେବା ପାଇଁ ମଧ୍ୟ ବେପାରୀଟି ଚାଷୀଟି ସକ୍ଷମ ହେବ ନାହିଁ କିମ୍ବା ଆସନ୍ତା ବର୍ଷକୁ ଆଉ ଆଳୁ ଚାଷ କରିବ না যে ক্ষতি হচ্ছি আলু চাষ করব জানাল যে তার আলু চাষ কুয়াড়ে বিক্রি হব না সে আলু চাষ করব বর্তমান ঘর গণারে পড়েছেন মমতা বানার্জী এমিটি আসলে মমতা বানার্জী আলু লাগি হোত আগামী দিনরে তা বহু মূল্য দেওয়া পারে। এবং আলু চাষী মানে একজুট হয়েকি কোল্ড স্টোরেজ বলে মানে একজুট হয়ে যে মমতা যে চাষি বিরোধী জনবিধী এ বার্তাটা সমগ্র পশ্চিমবঙ্গের খেলেবে এবং আলু চাষে কেবল হিন্দু লোক সে না মুসলমান লোকবি হিন্দু করছেন আলু চাষ যে রোহঙ্গিয়া বাংলাদেশী অনুপ্রবেশকারী সে মমতা বানার্জীকে সম্পূর্ণ সমর্থন করবে সে তা পকেট ভোটর কিন্তু एउ लोक अनि जो परमानेंट बेङ्गल र पारेन्ट बासिन्दा हिन्दू हुन्सलमा से हुन्सी जो चास गर्ुन्छ चासले बाधाबाकता हेट बड कथा बालेश्वर सांसद प्रताप षडङ्गी प्रस्ताव दिन्छ मुख्यमंत्री मोहन चरण माझी ओडार मुख्यमन्त्री जिको पश्चिम पश्चिमबङ आमु रप्तानी गर କଟକଣା କରୁଛି ପୁଲିସ୍ ଲଗାଇକି ଗୁଣ୍ଡା ଲଗାଇକି ଆମ ବେପାରୀଙ୍କୁ ହଇରାଣ କରୁଛି ତାହେଲେ ଓଡ଼ିଶାରୁ ମଧ୍ୟ ଜେସାକୁ ତେସା ନୀତିରେ ଓଡ଼ିଶାରୁ ମଧ୍ୟ ମାଛ ନଯାଉ ବଙ୍ଗାଳୀ ଲୋକ ମାଛ ନ ଖାଇଲେ ତାଙ୍କର ହଜମ ହେବ ନାହିଁ ତେଣୁ ଓଡ଼ିଶା ବାଟ ଦେଇ ଓଡ଼ିଶାରୁ ଆନ୍ଧ୍ରରୁ ମାଛ ଯାଉଛି ତ ଓଡ଼ିଶା ସରକାରକୁ ଆମ ମଧ୍ୟ ପ୍ରସ୍ତାବ ଦେଉଛୁ ପ୍ରତାପ ସଡ଼କଙ୍କ କଥାରେ ଆମେ ମଧ୍ୟ ଏକମତ ହେଉଛୁ ଯେ ଓଡ଼ିଶାର ସୀମାନ୍ତକୁ ଜଗି ଦିଆଯାଉ ଓଡ଼ିଶା ସୀମାନ୍ତରେ ରାଜରାସ୍ତାରେ ସେ ଯେମିତି ରାଜରାସ୍ତାରେ ଆଳୁ ଟ୍ରକ୍ ଅଟକଉଛନ୍ତି ପିଆଜ ଟ୍ରକ୍ ଅଟକାଇ ଦେବେ ସେମିତି ଏପଟରେ ମାଛ ଟ୍ରକ୍ ଅଟକାଯାଉ ଅନ୍ୟାନ୍ୟ ଆସବାବପତ୍ର ଯେଉଁ ଯାହା ଯାଉଛି ବେଙ୍ଗାଲୁରୁକୁ ତାକୁ ଅଟକାଯାଉ ଆମର ଏଠି ମଧ୍ୟ ଅଛନ୍ତି ଆମର ଓଡ଼ିଆ ଲୋକମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ପଚାଶ ଷାଠିଏ ହଜାର ଲକ୍ଷ ଟଙ୍କା ନେଇକି বেঙ্গল কু মাছ আলু পেঁয়াজ অদা রসুণ অন্যান্য সামগ্রী ক্রক ট্রাটর সব ছাড়ত কিছু অসুবিধা না সে করছেন আইন সম্মত হচ্ছে আমি কলে বেআইন কিন্তু তেমন আমার কিছু লোকবি বঞ্চিযু কিছু গুন্ডা বি সৃষ্টি হয়ে যাবে যে পারামাণিক সে রে আমি তো আউটি আগু যাই কবু সেটি গেট পাই সরকার টেন্ডর দিওত বেঙ্গল কু যা ছাড়বে না যেমন যাবে পচাশ হাজার টাকা নেবে এবার ব্যবস্থাটা মধ্যে হলে। ଯେସାକୁ ତେସାନୀତିରେ ସେ ଯଦି ନିଜକୁ ସରକାର ଭାବୁଛି ଯଦି ମମତା ଦିଦି ନିଜକୁ ପ୍ରଧାନମନ୍ତ୍ରୀ ଭାବିକିରି ପାକିସ୍ତାନ ବୋଲି ଭାବୁଛନ୍ତି ଏବଂ ଆମକୁ ଅନ୍ୟ ଦେଶ ବୋଲି ଭାବୁଛନ୍ତି ଯଦି ଆ ଭିତରେ ରାଜ୍ୟ ରାଜ୍ୟ ଭିତରେ ରାଜ୍ୟ ରାଜ୍ୟ ଭିତରେ ଯେଉଁ ସମ୍ବିଧାନ ସାମ୍ବିଧାନିକ ବ୍ୟବସ୍ଥା ଅଛି ତାକୁ ଯଦି ସେ ଭଙ୍ଗ କରୁଛନ୍ତି ତାହେଲେ ମୋହନ ଚରଣ ମାଝୀଙ୍କ ସରକାର ମଧ୍ୟ ଯେସାକୁ ତେସାନୀତି କରି प्रताप षडङी प्रस्तावको स्वीकारको सबुठु सर्वोत्तम व्यवस्था पनि आम अनुभव कुरु तेणु जति एटाको बन्द गरिदिए त है बेङ्गली भोटर चेतिबे प्रथमे आलु परिबे नै बिकिपारेन मर्केटिङ परिबे नै नै अर्थनीति भुसुडि दादन जिबे ଓଡ଼ିଆଙ୍କ ଭଳି ଏବଂ ଯଦି ଖାଦ୍ୟ ନ ପହଞ୍ଚିଲା ଖାଇପାରିବେନି ବିଦ୍ରୋହ ସୃଷ୍ଟି ହେବ ମମତାଙ୍କ ବିରୁଦ୍ଧରେ ଲୋକମତ ସୃଷ୍ଟି ହେବ ଏବଂ ଏଠି ଯେମିତି ଆଉଳ ବନ୍ଦ କରିକି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଲୋକମତ ସୃଷ୍ଟି କରିବା ପାଇଁ ଅପଚେଷ୍ଟା ବାରମ୍ବାର କରୁଛନ୍ତି ମମତା ବାନାର୍ଜୀ ଓଡ଼ିଶା ସରକାରଙ୍କର ମଧ୍ୟ ଜେସାକୁ ତେସା ନୀତି ଧର୍ମ ହେବା ଦରକାର এবং সেটি আলু যেমন বন্ধ কলে মাছ এবং অন্যান্য সামগ্রী যা দেই দিয়ে যাচ্ছি রাজপথে তাকে অটকে দেখি গোটে স্বতন্ত্র বার্তা দিব এভি তো আমি মোহন সরকার মাঝি প্রস্তাবটে দেই পারিব। নমস্কার